खुशी रे सबुबले रहिबा पई आजिर एही सुंदर सुंदर अनुचिंता गुड़िक समस्त निहाती मन रखंतु। अनुचिंता नंबर 1, खाद्य प्लेट को सर्वदा मैट पीढ़ा किंबा टेबुल उपरे सम्मानर सहित रखिकी खातु। खाद्य प्लेट को केबे भी गोटे हाथ रे धरी खातु नहीं। अनुचिंता नंबर 2, यह सहित एही जिनस गुड़ी को निहाती ध्यान रे रखंतु। केबे भी मैला पोशाक, चिरी जाइथिबा पोशाक, पुराणा किंबा छिंडी जाइथिबा जूता हेउ चप्पल हो एसबू जिनस को अन्य को केबे दान करंतु नहीं। एहीपरि जिनस दान कले आपण पुण्य नुह बरं पापर शिकार हेबे। जदि काहाको किछि दबा पई चाहुछन्ती छोटिया जिनसटे हेले मध्य आपण माने नुआ किनिकी दान करबा आम पई ही भल। अनुचिंता नंबर 3, माटी पात्र रे रोषेई कले यह अधिक स्वादिष्ट बनी थाए। माटी पात्र रे खाद्य खाइले रोगर आशंका कम थाए। अनुचिंता नंबर 4, कदली पत्र रे खाद्य खाइले मन शांत पवित्र रहिबा सहित आयुष वृद्धि हुए, किंतु स्टील पात्र रे खाद्य खाइले मन सबुबले अस्थिर, पेटरे वायु वृद्धिर आशंका रही थाए। अनुचिंता नंबर 5, जदि पिंपुड़ी, असरपा, मूषा किंबा अन्य प्रकार कीट रोषेई घरे बुलुचंती तेबे सावधान रुहंतु। यह आपणक स्वास्थ्य एवं धन हानिर लक्षण अटे। रोषेई घर को सफा और सुंदर सबुबले रखंतु, सबुबले परिष्कार निहाती रखंतु। यह द्वारा माँ लक्ष्मींकर कृपा मध्य प्राप्त होइथाए। देखिबा भिडियोटी केउ स्थान रे पहुँची पारिछि निहाती आपणक गाँर ना हो, आपणक जिलार ना हो, निहाती भाबरे कमेंट रे समस्ते लिखिबे जो माने भी वीडियो देखुचंती। एवं एपर्यंत जो मैंने वीडियो को लाइक करना, जदि वीडियोटी भल लगुच कि शिखा मिलूँ ताले निहाती गोटे छोटिया लाइक मध्य करनियंतु। अनुचिंता नंबर 6, अन्यर पोशाक केबे भी पिंधंतु नहीं एवं संपर्कीय लोकंक व्यतीत अन्य कहा बिछणारे केबे भी शोइबा उचित नुहे। अनुचिंता नंबर 7, एकादशी किंबा कौनसी पूजा दिन रे मुंड धोइबा उचित नुहे, जमती कि गुरुबार रे मध्य मुंड धोइबा कथा नुहे। आपण माने एही सबु दिनर पूर्व दिन मुंड धोई पारिबे बा सफा करि पारिबे। सोमवार, बुधवार, शुक्रवार और रविवार एही सबु दिन रे मुंड धोइले आम पई भल होइथाए। अनुचिंता नंबर 8, घर हेउ किंबा ऑफिस हेउ यार मुख्य द्वार रे सुंठ उठाइथिबा हाथी जोड़ार प्रतिमा रखिबा उचित। एथिरे परिवारर सुख सौभाग्य प्राप्त होइथाए, संपर्क मध्य मजबूत होइथाए। अनुचिंता नंबर 9, भगवान विष्णुंकर अति प्रिय हेउछि तुलसी। भगवान विष्णु को जदि गोटे तुलसी पत्र प्रत्येक दिन अर्पण करती ताहले भगवान विष्णु बहुत खुशी हुंती, कहीं बिना तुलसी पत्र रे भगवान विष्णु केबे प्रसाद ग्रहण मध्य करि नथांती। तांको एते प्रिय होइथाए तुलसी पत्र। अनुचिंता नंबर 10, 5 पत्र विशिष्ट बेलपत्र बहुत शुभदायक होता है, कारण शिवं को पंचानन बोली कहा जाए। बेलपत्र 5 विशिष्ट होइथिले शिवंकर अन्य रूप बोली तांको मना जाए। एही पत्र घरे रखी पूजा करने द्वारा अनेकांशरे मनस्कामना पूर्ण होता है। अनुचिंता नंबर 11, भात रोषे करने जो डबारू चाउल आणुचंती सेही डबारे रूपार मुद्रा हेउ किंबा रूपार जेकोसी जिनसटीए हो सेही डबारे आपण माने रखि दियंतु। यह द्वारा लक्ष्मीकर अनेक कृपा मिलता है, ता सहित माता लक्ष्मी अनेक संतुष्ट मध्य होइथांती। अनुचिंता नंबर 12, शंख घरे बजाइबा अधिक शुभप्रद होता है। विशेषकर सकाळ एवं संध्या समय रे शंख घरे बजाइले नकारात्मक शक्ति घर को आसी न थाए। जदि आपण माने शंख बजाउछंती ताहाले पूर्व किंबा उत्तर को मुह करी शंख फुंकिले अधिक शुभ फल मिलता है। पुओ किंबा झीर विवाह जदि विलंब देखा दउछि किंबा विवाह केउ स्थान रे हेई पारु नाही ताहाले गुरुवार दिन जदि अरुआ चाउल रे हळदी गोळे कि सेही चाउल को जदि पारा मानकु खाइबा को दियंती ताहाले विवाह होई पारु नथिबा पुओ किंबा झील मानकर शीघ्र विवाह हेबार आशंका रहे। एही पारा मानकु हळदी गोळा चाउल निहाती आपण माने 6 मास दियंतु। जेकोसी शुभ मांगलिक कार्य कलश पूजा प्रथम करा जाय थाए। समस्त देवतांकर मूल हेउछंती कलश। तंबा किंबा पितल कलश अपेक्षा माटी कलश रे पूजा करबा बहुत मंगलकारी होइथाए। जदि आपण द्वार मुहरे कलश रखुछंती आपण घर बाहरला बेले से कलशटी बाम पटरे थिबा दरकार, काहेकि ना बाम पटरे कलश रखिले अधिक शुभ होइथाए। जेतेबेले आपण बाहर
ବାହାରୁ ଘରକୁ ବସୁଛନ୍ତି ସେତେବେଳେ କଳସ ଡାହାଣ ପଟ ହେବା ଦରକାର। ଏହାଦ୍ୱାରା ଘରର ହିଁ ମଙ୍ଗଳ ହୋଇଥାଏ। ଜୀବନରେ 4ଟି କଥା କେବେ ବି କାହାକୁ କହିବେ ନାହିଁ। ମନେ ରଖନ୍ତୁ ସେ 4ଟି କଥା କ'ଣ କ'ଣ। ପ୍ରଥମ କଥା ହେଉଛି ଗୁରୁଙ୍କ ପାଖରୁ ପାଇଥିବା ଗୁରୁ ପ୍ରଦତ୍ତ ମନ୍ତ୍ର କେବେ ବି ସେ ମନ୍ତ୍ରକୁ କାହାକୁ କହିବେ ନାହିଁ। ନମ୍ବର 2, ଦାନ ଗୁପ୍ତରେ ହିଁ କରାଯାଏ। ଯେକୌଣସି ଜିନିଷ ଯଦି ଆପଣ ଦାନ କରୁଛନ୍ତି ଅନ୍ୟ କାହାକୁ କେବେ ବି କହିବେ ନାହିଁ ଯେ ଆପଣ କ'ଣ ଦାନ କରୁଛନ୍ତି ଆଉ କାହାକୁ ଦାନ କରିଛନ୍ତି। ନମ୍ବର 3, ଆବଶ୍ୟକ ନହେଲେ ନିଜର ବୟସ କେବେ ବି କାହାକୁ କହିବେ ନାହିଁ। ନମ୍ବର 4, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ଝଗଡ଼ା କେବେ ବି କାହାକୁ କହିବେ ନାହିଁ। ତୃତୀୟ ବ୍ୟକ୍ତିଙ୍କୁ କେବେ ବି ଜଣାଇବେ ନାହିଁ। ପୂଜା କରିବା ସମୟରେ ଅତିଥି ଘରକୁ ଆସିଲେ ବହୁତ ଶୁଭ ହୋଇଥାଏ। ତା ସହିତ ସେଦିନ ଆପଣ ଠାକୁରଙ୍କ ପାଖରେ ଯାହା ବି ମନସ୍କାମନା ମାଗିବେ ତାହା ନିଶ୍ଚୟ ଆମକୁ ପ୍ରାପ୍ତ ହୋଇଥାଏ। ସୋରିଷ ତେଲରେ ଅଳ୍ପ ସିନ୍ଦୁର ଗୋଳେଇକି ମୁଖ୍ୟ ଦ୍ୱାରରେ ଆଉ କବାଟରେ ସିନ୍ଦୁରର ଗୋଟେ ଟୋପା ସେଠି ଲଗେଇଦେଲେ ସେ ଲୋକ ଯଦି ଗରିବ ଥିବେ ସେ ମଧ୍ୟ ଧନ ତାଙ୍କର ବୃଦ୍ଧି ହୋଇଥାଏ। ଏହାର ପ୍ରଭାବ ଏତେ ରହିଥାଏ ଯାହାଦ୍ୱାରା ଆମ ଉପରେ ଏହା ଭଲ ପ୍ରଭାବ ପକାଇଥାଏ। ମଙ୍ଗଳବାର ଦିନ କାହାଠାରୁ ଟଙ୍କା କେବେ ବି ଧାର କରନ୍ତୁ ନାହିଁ, କାରଣ ଏହି ଦିନ ଧାର କଲେ ସୁଝିବା ବହୁତ କଷ୍ଟ ହୋଇଥାଏ। ଆପଣ ଖାଇବା ପାଇଁ ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ବି ଖାଲି କରନ୍ତୁ ନାହିଁ, ସେଥିରେ କିଛି ନା କିଛି ଭାତ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦେବେ ଏହାଦ୍ୱାରା ଲକ୍ଷ୍ମୀ ଅଧିକ କ୍ରୋଧିତ ହୋଇଥାନ୍ତି। ଧରି ନିଅନ୍ତୁ ଆମ ଘରକୁ କେହି ଜଣେ ଅତିଥି ଆସିଲେ କିମ୍ବା କୌଣସି ଛୋଟ ପିଲାଟିଏ ଆସିଲା, ଯଦି ଆମ ହାଣ୍ଡିରେ ଆମେ କିଛି ବି ଭାତ ନ ରଖିଥିବା ତାହେଲେ ଆମେ ତାଙ୍କୁ କ'ଣ ଖାଇବାକୁ ଦେବା ସାଙ୍ଗେ ସାଙ୍ଗେ। ସେଥିପାଇଁ ଭାତ ନିହାତି ଆମ ଘରେ ରହିବା ଆବଶ୍ୟକ। ବିଲକୁଲ ହାଣ୍ଡିରେ ଭାତ ଯଦି ଖାଲି କରିଦେବେ ଏହା ଅଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ ବା ଏହା ହେଉଛି ଅଲକ୍ଷ୍ମୀଙ୍କର ଗୋଟେ ଗୁଣ ବୋଲି କୁହାଯାଏ। ଯଦି ଆପଣ ଗାୟତ୍ରୀ ମନ୍ତ୍ର ହେଉ କିମ୍ବା ଯେକୌଣସି ମନ୍ତ୍ର ଆପଣ ଜପ କରୁଛନ୍ତି ତାହେଲେ ଜାଣି ରଖନ୍ତୁ କେଉଁ ଦିଗରେ ଜପ କଲେ କ'ଣ ଲାଭ ହୋଇଥାଏ। ନମ୍ବର 1 ହେଉଛି ଯଦି ଆପଣ ପୂର୍ବକୁ ମୁହଁ କରିକି ସେ ମନ୍ତ୍ରକୁ ଜପ କରନ୍ତି, ଯାହା ଆପଣ ସବୁଦିନ ଜପ କରନ୍ତି ତ ଯଦି ଆପଣ ପୂର୍ବକୁ ମୁହଁ କରିକି ଜପ କରିବେ ତାହେଲେ ବଶୀକରଣ ଅର୍ଥାତ୍ ସବୁ ଲୋକମାନେ ଆପଣଙ୍କର ବଶୀଭୂତ ହୋଇଥାନ୍ତି। ନମ୍ବର 2, ପଶ୍ଚିମକୁ ମୁହଁ କରି ମନ୍ତ୍ର ଜପ କଲେ ଧନ ପ୍ରାପ୍ତି ହୋଇଥାଏ। ଉତ୍ତରକୁ ମୁହଁ କରି ମନ୍ତ୍ର ଜପ କଲେ ଜୀବନରେ ଶାନ୍ତି ଆସିଥାଏ। 4 ହେଉଛି ଦକ୍ଷିଣକୁ ମୁହଁ କରି ମନ୍ତ୍ର ଜପ କଲେ ମାରଣ ସିଦ୍ଧ ଅର୍ଥାତ୍ ତାରଣ ମାରଣ ବଶୀକୃତ ହୋଇପାରିବେ। ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ପୂର୍ବକୁ ମୁହଁ କରିକି ତମ୍ବା ଢାଳରେ ବା ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଶୁଭ ଫଳ ଆମକୁ ମିଳିଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ସେହି ପାଣିରେ ଭୂମିରେ ନ ଦେଇ ଯେକୌଣସି ଗଛ କିମ୍ବା ଫୁଲ ଗଛ ମୂଳରେ ଦେଲେ ଅଧିକ ଶୁଭ ଫଳ ମିଳେ। ଏବଂ ସୂର୍ଯ୍ୟକୁ ଯେତେବେଳେ ଅର୍ଘ୍ୟ ଦେବେ ପାଣିରେ ନାଲି ରଙ୍ଗର ଫୁଲ, ଅରୁଆ ଚାଉଳ ଏସବୁ ଦେଇକି ଅର୍ଘ୍ୟ ଦେବା ଉଚିତ ଏବଂ ସିନ୍ଦୁର ମଧ୍ୟ ଦେବା ଉଚିତ। ଯଦି ସ୍ୱାମୀ ସ୍ତ୍ରୀ ସବୁବେଳେ ପାଖାପାଖି ବସିକି ଖାଆନ୍ତି ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଦିନ ପାଇଁ ଅତୁଟ ରହିଥାଏ। କିନ୍ତୁ ସ୍ୱାମୀ ସ୍ତ୍ରୀ ରାତିରେ ପିତା କିମ୍ବା ଆମିଷ ସାଙ୍ଗ ହୋଇକି ପାଖାପାଖି କେବେ ବି ଖାଆନ୍ତୁ ନାହିଁ, ଏହା କଲେ ଅଶୁଭ ହିଁ ହୋଇଥାଏ। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ଅଧିକ ଭଲ ପାଇବା ଥାଏ, ହେଲେ ତାକୁ କେହି ବୁଝି ପାରନ୍ତି ନାହିଁ। ଏଇଟା କିନ୍ତୁ ସତ କଥା। ଯେଉଁମାନେ ଅଧିକ ରାଗିଥାନ୍ତି ତାଙ୍କ ମନ ଭିତରେ ସେମିତି କିଛି କଥା ନଥାଏ, କିନ୍ତୁ ସମସ୍ତେ ତାଙ୍କୁ ଖରାପ ଭାବନ୍ତି ଆଉ ତାଙ୍କୁ କେହି ବି ଭଲ ମଧ୍ୟ ପାଆନ୍ତି ନାହିଁ, ଯାହାକି ଭୁଲ ଅଟେ। ଏବଂ ସେ ମଣିଷଟି ବହୁତ ଅନ୍ୟକୁ ଭଲ ପାଆନ୍ତି, ନିଜ ଲୋକମାନଙ୍କୁ ମଧ୍ୟ ଅଧିକ ଭଲ ପାଇଥାନ୍ତି। ଜୀବନରେ ଚଲାପଥରେ କିଛି ଲୋକ ବହୁତ କଷ୍ଟ ଦେବେ, କିଛି ଲୋକ ବେଇମାନି କରିବେ ଏବଂ କିଛି ଲୋକ ବିଶ୍ୱାସଘାତକତା ମଧ୍ୟ କରିବେ। ଭଲ ପାଇବା ନାଁରେ ଅଭିନୟ କରିବେ, ଶେଷରେ ବନ୍ଧୁତାର ସୁଯୋଗ ନେଇ ମଧ୍ୟ ତୁମକୁ ବ୍ୟବହାର କରିବେ। ତେଣୁ ଜୀବନରେ ସବୁ କିଛି ଇଗ୍ନୋର କରି ଆଗେଇ ଚାଲ, ଦେଖିବ ତୁମ ପଛରେ ସମସ୍ତେ ହିଁ ସେମିତି ପଡ଼ି ରହିବେ। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରନ୍ତୁ ନାହିଁ, କାହିଁକିନା ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ ସେ ହଜାର ବ୍ୟସ୍ତତା ଭିତରେ ବି ତୁମକୁ ନିଶ୍ଚୟ ସମୟ ଦେବ। କଣ୍ଟା ଗଛ, କ୍ଷୀର ବାହାରୁଥିବା ଗଛ, ମଲା ଗଛ କେବେ ମଧ୍ୟ ଘର ସାମ୍ନାରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ସବୁବେଳେ କଳି ଝଗଡ଼ା ଏସବୁ ଲାଗି ରହିଥାଏ। ଲିମ୍ବ କାଠକୁ କେବେ ରୋଷେଇ ଜାଳେଣୀରେ ବ୍ୟବହାର କରିବେ ନାହିଁ। ତା ସହିତ ବରଗଛ ଓ ଓସ୍ତ ଗଛର କାଠ କେବେ ମଧ୍ୟ ଜାଳେଣୀରେ ବ୍ୟବହାର କରିବା କଥା ନୁହେଁ। ଏସବୁ କଥା ସମସ୍ତଙ୍କୁ ମନେ ରଖିବା କଥା, ନହେଲେ ଆମ ଜୀବନରେ ଅନେକ ଖରାପ ପ୍ରଭାବ ପଡ଼ିଥାଏ। ବାରମ୍ବାର ଚୁଟିକୁ ହାତ ମାରନ୍ତୁ ନାହିଁ କି ଚୁଟିକୁ ମୁକୁଳା କରି ରଖନ୍ତୁ ନାହିଁ।
ଏହା ଏକ ଖରାପ ଅଭ୍ୟାସ ହୋଇଥାଏ। ଚୁଟିକୁ ବାନ୍ଧିକି ସବୁବେଳେ ଗଣ୍ଠି କରିକି ରଖିବା କଥା। ଏହା ମସ୍ତିଷ୍କକୁ ମଜବୁତ ରଖେ। ଯେଉଁମାନେ ଗଛ ଲଗାନ୍ତି, ଗଛରେ ପ୍ରତ୍ୟେକ ଦିନ ପାଣି ଦିଅନ୍ତି, ସେମାନଙ୍କର ଚିନ୍ତା ଦୁଃଖ ଧୀରେ ଧୀରେ ଭଲ ହୋଇଥାଏ। ସଧବା ନାରୀମାନେ ଗାଧୋଇ ସାରି ସିନ୍ଦୁର ପିନ୍ଧିବା ପରେ ବେଣୀ କିମ୍ବା ଖୋସାରେ ଧଳା ଫୁଲଟିଏ ଖୋସିଲେ ମନ ଶାନ୍ତ ରହିବା ସହିତ ମନରେ ଭଲ ଭାବନା ଆସିଥାଏ ଏବଂ ସେ ଅଧିକ ସୁନ୍ଦର ମଧ୍ୟ ଲାଗିଥାନ୍ତି। ଯେଉଁ କନ୍ୟାମାନଙ୍କର ଗାଲ ଗୋଲ ଥାଏ ସୁନ୍ଦର ଥାଏ, ଶିର ଦେଖାଯାଇଥାଏ, ସେମାନେ ଦେବୀ ଗୁଣଯୁକ୍ତ ହୋଇଥାନ୍ତି ଏବଂ ସୁଲକ୍ଷଣୀ ନାରୀମାନେ ମଧ୍ୟ ସେମାନେ ହୋଇଥାନ୍ତି। ଘରେ କଳା ପିମ୍ପୁଡ଼ି ବାହାରିଲେ ଅଧିକ ଶୁଭ ହୁଏ, କିନ୍ତୁ ନାଲି ପିମ୍ପୁଡ଼ି ବାହାରିଲେ ଖର୍ଚ୍ଚ ଅଧିକ ବଢ଼ିଯାଏ। ସୁନା ଏବଂ ରୂପାକୁ ଏକାଠି ରଖିଲେ ସୁନା କଳା ପଡ଼ିଯାଏ। ସୁନା ଏବଂ ରୂପାକୁ ସବୁବେଳେ ଅଲଗା ଅଲଗା ଜାଗାରେ ରଖନ୍ତୁ ଏବଂ ଲାଲ କପଡ଼ାରେ ସୁନା ଅଳଙ୍କାର ରଖିଲେ ସୁନା ଗହଣା ସେମିତି ନୂଆ ପରି ଚକଚକ କରେ ଏବଂ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ରୋଷେଇ ଘରେ ଝାଡ଼ୁ ରଖିବା ଉଚିତ ନୁହେଁ। କେବେ ବି ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବା ଆଉ ଶୁଆଇକି ରଖିବା ଉଚିତ, କାହିଁକିନା ଝାଡ଼ୁ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ। ଝାଡ଼ୁକୁ କେବେ ବି ଠିଆ କରିକି ରଖନ୍ତୁ ନାହିଁ, ଶୁଆଇକି ରଖନ୍ତୁ ଆଉ ଲୁଚେଇକି ରଖନ୍ତୁ, ଯେମିତି ଅନ୍ୟମାନଙ୍କର ନଜର ଝାଡ଼ୁ ଉପରେ ନ ପଡ଼େ। ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦି ଏସବୁକୁ ଏକ ଡବାରେ ଓଲଟେଇକି ରଖନ୍ତୁ। ଏହାଦ୍ୱାରା ଘର ପରିବେଶରେ ହସ ଖୁସି ରହିଥାଏ। ଧାରୁଆ ଜିନିଷକୁ ଆଖି ସାମ୍ନାରେ ସବୁବେଳେ କେବେ ବି ରଖନ୍ତୁ ନାହିଁ, ଲୁଚେଇକି ରଖନ୍ତୁ, ନହେଲେ ନକାରାତ୍ମକ ଭାବନା ସବୁବେଳେ ମନକୁ ଆସିଥାଏ। ଚୁଲିରୁ କ୍ଷୀର ଉତୁରି ଗଲେ ଶୁଭ ହୁଏ। ଏହାଦ୍ୱାରା ଘରୁ ସମସ୍ତ ଅଶୁଭ ଶକ୍ତି ଚାଲିଯାଏ, କିନ୍ତୁ ଯଦି ହାତରୁ ହଠାତ୍ କ୍ଷୀର ଗ୍ଲାସଟି ପଡ଼ିଯାଏ, ଏହା ଏକ ଅଶୁଭ ସଂକେତ ବୋଲି ମନାଯାଏ। ସେଥିପାଇଁ ବ୍ୟସ୍ତ ନ ହୋଇ ଭଗବାନଙ୍କୁ ବାସ୍ କ୍ଷମା ପ୍ରାର୍ଥନା କରିଦେବେ, ହେଇଗଲା, କିଛି ଅସୁବିଧା ନାହିଁ। ଘର ଠାକୁରଙ୍କର ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କରନ୍ତୁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘର ଠାକୁରଙ୍କୁ ପୂର୍ବକୁ ମୁହଁ କରି ପୂଜା କରିବା ଉଚିତ। ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଘରର ମୁଖ୍ୟ ଦ୍ୱାର ପାଖରେ ଏବଂ ପୂଜା ଘରେ ପୂର୍ଣ୍ଣ କଳସ ବସାଇବା ଘର ପାଇଁ ଶୁଭ ହୋଇଥାଏ। ଘରେ ଔଷଧ ରଖୁଥିଲେ ଭଲ ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନହେଲେ ୟୁଜ୍ ହୋଇଥିବା ମେଡ଼ିସିନ ଡବାକୁ ଯଦି ଝିଟିପିଟି କୌଣସି ଅସରପା କିମ୍ବା କୌଣସି ଅନ୍ୟାନ୍ୟ କୀଟ ଯଦି ସେଇ ଆପଣଙ୍କ ଅଜାଣତରେ ସେଟାକୁ ଚାଟି ଦେଇଥାଏ, ଖାଇ ଦେଇଥାଏ ଏବଂ ପରେ ସେଇ ମେଡ଼ିସିନକୁ ପୁଣି ଆପଣମାନେ ବ୍ୟବହାର କଲେ ତାହା ବିଷାକ୍ତ ହୋଇପାରେ ଏବଂ ତାହା ଖରାପ ପ୍ରଭାବ ଦେଖାଇପାରେ। ଏହା ନିଶ୍ଚୟ ଧ୍ୟାନ ଦିଅନ୍ତୁ ଏବଂ ଏକ ସୁରକ୍ଷିତ ସ୍ଥାନରେ ମେଡ଼ିସିନକୁ ସବୁବେଳେ ରଖନ୍ତୁ। ଘରର କବାଟ ଖୋଲିବା ଏବଂ ବନ୍ଦ କରିବା ସମୟରେ ଯେମିତି କର୍କଶ ଶବ୍ଦ ନ ହୁଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଉଚିତ। ଶବ୍ଦ ହେଲେ ଘରେ କଳି ଝଗଡ଼ା ଅଶାନ୍ତି ଲାଗି ରହେ। କିଛି ତେଲ କିମ୍ବା ମୋବିଲ ପକାଇ ଦିଅନ୍ତୁ କବଜାରେ ବା ସେ କବାଟ ଫାଙ୍କରେ, ଦେଖିବେ ଆଉ କର୍କଶ ଶବ୍ଦ ହେବ ନାହିଁ, ବନ୍ଦ ହୋଇଯିବ। ଠାକୁରଙ୍କ ଆଳତିରେ ଅର୍ପଣ କରିଥିବା ଧୂପ ଦୀପ ଏସବୁକୁ କେବେ ବି ପାଟିରେ ଫୁଙ୍କିକି ଲିଭେଇବା କଥା ନୁହେଁ, ଏହା ବହୁତ ଅଶୁଭ ହୋଇଥାଏ। ଘର ଭିତରେ ବାସି ଫୁଲ, ଠାକୁରଙ୍କର ପୂଜା ପର୍ବାଣୀରେ ବ୍ୟବହାର ହୋଇଥିବା କୌଣସି ବି ଜିନିଷ ଏସବୁକୁ ନେଇକି ନଦୀ ଜଳରେ ପ୍ରବାହିତ କରିଦେବା ଉଚିତ। ଆପଣମାନେ ଏକ ଅଲଗା ସ୍ଥାନରେ ରଖିପାରିବେ। ବାସି ଫୁଲକୁ କୌଣସି ଗଛ ମୂଳରେ ବି ଦେଇପାରିବେ, କିନ୍ତୁ କେବେ ବି ଇଆଡ଼େ ସିଆଡ଼େ ଅଳିଆରେ ପକାଇବେ ନାହିଁ, ଯେମିତି କେହି ନ କୁଦିବେ, ସେଟା ମଧ୍ୟ ଧ୍ୟାନ ଦେବା କଥା। ନହେଲେ ନଦୀ ଜଳରେ ପ୍ରବାହିତ କରିଦେଲେ ସବୁଠୁ ଭଲ। ଅଲଗା ଏକ ସ୍ଥାନରେ ରଖିଦେବେ, ତାପରେ ତାକୁ ସପ୍ତାହରେ ଥରେ ଲାଗେ ନେଇକି ଆପଣମାନେ ନଦୀ ଜଳରେ ପ୍ରବାହିତ କରିପାରିବେ। ଘରର ବାସ୍ତୁ ଦୋଷ ଦୂର କରିବା ପାଇଁ ଘର ଅଗଣାରେ ନିଶ୍ଚୟ ତୁଳସୀ ଗଛଟିଏ ଲଗାଇବା କଥା। ପ୍ରତ୍ୟେକ ଦିନ ପାଣି ଦେଇ ପୂଜା କରିବା ଉଚିତ। ଘର ପୋଛା ମାରିବା ସମୟରେ ପାଣିରେ ଟିକେ ଲୁଣ ପକାଇକି ପୋଛା ମାରିବା ଉଚିତ। ଏମିତି କଲେ ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ଦୂରେଇ ଯାଇଥାଏ। ସକାଳୁ ଉଠିବା ପରେ ପ୍ରଥମେ ଘରର ଦ୍ୱାରରେ, ଘର ବାଡ଼ିରେ, ଦାଣ୍ଡ ପଟେ ପ୍ରଥମେ ଗୋବର ପାଣି ପକାଇବା ଉଚିତ, ତାପରେ ଓଳିବା ଉଚିତ କିମ୍ବା ଖାଲି ପାଣି ମଧ୍ୟ ଆପଣମାନେ ଛିଞ୍ଚି ପାରିବେ, ତାପରେ ଓଳେଇ ପାରିବେ। ରାତିରେ ଘର ଝାଡ଼ୁ କରିବା ଉଚିତ ନୁହେଁ। ଯଦି ଅଧିକ ଦରକାର ହେଉଛି କିମ୍ବା ଓଳେଇବା କଥା ନିହାତି, ତାହେଲେ ଆପଣମାନେ ଝାଡ଼ୁ କରନ୍ତୁ, କିନ୍ତୁ ସେ ଅଳିଆକୁ, ଘରର ଅଳିଆକୁ ରାତିରେ ସେଇଠି ହିଁ ପକାନ୍ତୁ, ବାହାରେ ଆଉ ପକାନ୍ତୁ ନାହିଁ। ଘରର ଅଳିଆ ଘରେ ହିଁ ରହିବାକୁ ଦିଅନ୍ତୁ, ନହେଲେ ବାହାରେ ପକାଇଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ପ୍ରତ୍ୟେକ ଗୁରୁବାର ଦିନ ଘର
द्वार पाखरे झोटी पकेइले बहुत शुभ। यह कले माँ लक्ष्मी से घरे बास करती। झोटी देखिले खराब शक्ति घर को प्रवेश करने को चिंता भी करे नहीं। शेष पर्यंत भिडियोटी देखिथिबारु आपण मानकु अशेष अशेष धन्यवाद। भिडियोटी किपर लागला कमेंट कर निश्चय जणातु। आपण माने केउ केउ स्थान रे भिडियो देखुछन निहाते जणाइबे। आ हाँ एमिति शिक्षण भिडियो प्रत्येक दिन देखिबा पई चाहुतिले हम चैनल को निहाते सब्सक्राइब कर देबे। आज पई एतिकी रहिली। जय जगन्नाथ। धन्यवाद।